କାମଟା ସରି ଯାଉ ଚୁଟି କାଟିବା ଯିବା ଆମ ସରିଲା ପରେ ରାତିରେ ତ କାମ ପତା ଯଦି ହବ ଆମେ ଆଗ ଯାଇ ଚୁଟିଟା କାଟିଦେଇ ଆସିବା ତାହେଲେ କାଟି ଆଜି ବୁଧବାରଟା ହିଁ ଚୁଟି କାଟିବା ଦିନଟେ ହିଁ ଅଛି ତାପରେ ଆଉ କାଟିବା ପାଇଁ ଦିନ ମାନେ ସମୟ ହିଁ ମିଳିବନି। ଜୟ ମା ମଙ୍ଗଳା। ଆଉ ଆଜି ଆମେ ଯାଉଛୁ ଚୁଟି କାଟିବା ପାଇଁ, ଆଉ ଆମର ଝାମୁ ଯାତ୍ରାଟା ବି ପାଖେଇ ଆସିଲାଣି, ଚୁଟିଟା କାଟିଦେବା। ଆଜି ହିଁ ସମୟ ଟୋଟାଲ ନଥିଲା, ଆମର ସେପଟେ ଟେଣ୍ଟ ବାଲା ବି ଆସିଯାଇଛନ୍ତି ବାଉଁଶ ନେଇକି, ସେପଟେ ଆମେ ବି କାମ କରୁଥିଲୁ, ବାଉଁଶ ପୋତାପୋତି ହେଇଥାନ୍ତା। ତ କ'ଣ କରିବା, ଚୁଟି ତ ଯାହା ବି ଆଜି ବୁଧବାରଟା ଅଛି, ଚୁଟି ଯାହା ବି ଆଜି କାଟିବାକୁ ପଡ଼ିବ। ଆଉ ଗୁରୁବାର ଦିନ କଟା ହୁଏନି, ଆଉ ଶୁକ୍ରବାର ଦିନ ମୁଁ ଆମ ଘରର ବଡ଼ ପୁଅ, ଆଉ ସେଦିନ ବି ଆମେ କାଟିବୁନି। ଆଉ ସେଦିନ ମାଆଙ୍କୁ ଠାକୁର ଲାଗିବେ, ସେଦିନ ଆମେ ଚିହ୍ନ ଦିଆହେବ, ମାନେ ଝାମୁ ଯାତ୍ରା ପାଇଁ କେଉଁଠୁ କେଉଁ ଯାଇ ଆମର ଚିହ୍ନ ଦିଆହେବ, ଆଉ ସେଦିନ ଠାକୁର ବି ଲାଗିବ, ଆଉ ସେଦିନ ସାଢ଼େ ବ୍ୟସ୍ତତା ଭିତରେ ରହିବୁ, ଆଉ ସେଦିନ ବି ଚୁଟି କାଟି ହେଇପାରିବନି। ଆଉ ବାକି ରହିଲା ଶନିବାର ଦିନ, ଶନିବାର ଦିନ ଆମର ଯେତେ ସବୁ ପିଲା କାମ କରୁଥିଲେ ଆମେ ସବୁ କାକଟପୁର ଯିବୁ। କାକଟପୁର ଗଲେ ଆମେ ସବୁ ଆଜ୍ଞାମାଳା ଆଣିବୁ ଝାମୁ ଯାତ୍ରା ପାଇଁକି, ଆଉ ରବିବାର ଦିନ ତ ଆମର ଝାମୁ ଯାତ୍ରା। ଏବେ ଆସନ୍ତୁ ଯିବା ଚୁଟି କାଟିବା, ମୁଁ ଆପଣଙ୍କୁ ଦେଖେଇବି। ସେ ଜଣେ ବଡ଼ ଭାଇ ମୋର, ଜଣେ ମୋ ସାଙ୍ଗରେ କମ୍ପ୍ୟୁଟର କରୁଥିଲେ, ସେ ବଡ଼ ଭାଇ ଜଣେ ରଞ୍ଜିତ ଭାଇ, ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ହଁ ଫାଙ୍କା ଅଛି, ଏବେ ଆସେ ଚୁଟି କାଟିଦେବା। ଆମେ ଯିବା ତାଙ୍କ ପାଖରେ ଚୁଟି କାଟିଦେଇ ଆସିବା, ତାପରେ ଆସିକି ଟ୍ରେନ୍ ପାଖରେ ରହିବା। ଆସନ୍ତୁ ଚୁଟି କାଟିବା, ଦେଖୁଛି ଭିଡ଼ିଓ ଆପଣଙ୍କୁ। ଆକାଶ ଆସ ଯିବା ଚୁଟି କାଟିବା ପାଇଁ, ଆସ ଲେଟ୍ ହେଉଛି, ସେପଟେ କାମ ବି ବହୁତ ଅଛି, ବସ। ଏବେ ଆମେ ବାଟରେ ଯାଉଛୁ, ଆଉ ଆମ ଘରଠାରୁ ଆମ ବଜାର 100 ମିଟର ଦୂରତା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରଞ୍ଜିତ ଭାଇଙ୍କ ସେଲୁନରେ, ଆଉ ରଞ୍ଜିତ ଭାଇ ସେପଟେ ବ୍ୟସ୍ତ ଥିଲେ, କାଟୁଥିଲେ ଅନ୍ୟ ଲୋକଙ୍କ ଚୁଟି କାଟୁଥିଲେ, ଆଉ ଗୋଟେ ନୂଆ ପିଲା ଏବେ ରଖିଛନ୍ତି, ଆଉ ସିଏ ଏବେ ବର୍ତ୍ତମାନ ମୋ ଚୁଟି କାଟିବେ। ମୁଁ ତାଙ୍କୁ କହିଲି, ମୁଁ କହିଲି ପୁରା ଆପଣଙ୍କ ଷ୍ଟାଇଲରେ କାଟନ୍ତୁ, ମୋର ସେମିତି କିଛି ଡିମାଣ୍ଡ ନାହିଁ, ଆପଣ ଯେମିତି କାଟିବେ ଆପଣଙ୍କ ଷ୍ଟାଇଲ ଗୋଟେ କାଟନ୍ତୁ। ଆଉ ତାଙ୍କୁ ମୁଁ କହିଲି, ଆଉ ସିଏ କହିଲେ ହଉ ଠିକ୍ ଅଛି, ମୋ ଷ୍ଟାଇଲ ମୁଁ କାଟୁଛି। ଆଉ ମୁଁ କହିଲି ପୁରା ସିମ୍ପଲ ତରିକାରେ କାଟିବେ, କୌଣସି ଅଦର କିଛି ଏପଟ ସେପଟ କରି କିଛି କାଟିବେନି, ପୁରା ଭଲ ସିମ୍ପଲ ତରିକାରେ କାଟିବ। ଆଉ ସେ କହିଲା ହଉ ହଉ ମୁଁ ମୋ ଆଡ଼ୁ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଆଉ ସିଏ ଲାଗିଛନ୍ତି, ଆଉ ଦେଖାଯାଉ କେମିତି କ'ଣ କାଟୁଛନ୍ତି, ନୂଆ ପିଲା ତ କେମିତି କ'ଣ କାଟୁଛନ୍ତି ଦେଖାଯାଉ। ଏବେ ତ ଚୁଟି କଟା ଚାଲିଛି, ରଞ୍ଜିତ ଭାଇ କାଟିଥିଲେ ଭଲ ହେଇଥାନ୍ତା, କାରଣ ମୁଁ ଯେତେ ଥର ଯାଏ ରଞ୍ଜିତ ଭାଇ ମୋର ଚୁଟି କାଟନ୍ତି, ଆଉ ଅଦର କେହି କାଟନ୍ତିନି। ଆଉ ଏ ତ ନୂଆ ପିଲାଟିଏ ଅଛି ଆସିଛନ୍ତି, ଆଉ ରଞ୍ଜିତ ଭାଇ ଏପଟେ ଜଣଙ୍କ ପିଲାଙ୍କର କାଟୁଥିଲେ ଚୁଟି, ଆଉ କହିଲେ ଇଏ ଭଲ କାଟୁଛନ୍ତି ଆଉ ଭଲ କାଟିବେ, କିଛି ଅସୁବିଧା ନାହିଁ, ବସ ସେଠି କାଟ ତାଙ୍କ ପାଖରେ। ଆଉ ମୁଁ କହିଲି ଭାଇ ଆପଣ ଭଲସେ କାଟିପାରିବେ, ସେ କହିଲେ ହଁ ମୁଁ ଭଲସେ କାଟିପାରିବି। ଆଉ ସେ କହିଛନ୍ତି ତ ତାଙ୍କ ଆଡ଼କୁ ମୁଁ ବେଷ୍ଟ ଦେବି ବୋଲିକିନା, ଦେଖାଯାଉ କେମିତି କ'ଣ ଚୁଟି କାଟୁଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି କେମିତି କ'ଣ ଚୁଟି କାଟିଛନ୍ତି, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଦେଖିବେ କେମିତି କ'ଣ ଚୁଟି କାଟିଛନ୍ତି। ଆଉ ବହୁତ ଭଲ ଚୁଟି କାଟନ୍ତି, ଆଉ କମ୍ ପ୍ରାଇସ୍ ବି ନିଅନ୍ତି। ଆଉ ଧନୀପୁର ମାର୍କେଟରେ ଆସିବେ, ରଞ୍ଜିତ ଭାଇ ସେଲୁନ ଦୋକାନ କହୁଛି। ଏବେ ବର୍ତ୍ତମାନ ଚୁଟି କଟା ମୋର ସରିଯାଇଛି, ଆପଣ ଦେଖୁଥିବେ ଏବେ ଚୁଟି କୁଣ୍ଡା ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି, ବାହାରକୁ ଆସି ଦେଖେଇବି ଯେ କେମିତି କ'ଣ ଚୁଟି କଟା ହେଇଛି, ଆପଣ ମୋତେ କହିବେ ଏଇ ନୂଆ ପିଲାଟି କେମିତି କ'ଣ ଚୁଟି କାଟିଛନ୍ତି, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି ଆଜ୍ଞା। ଏବେ ଚୁଟି କଟା ସରିଲା, ଆଉ କେମିତି କ'ଣ ଏବେ ନୂଆ ଲୁକ୍ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ, ଯେ ଏ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଆପଣଙ୍କୁ। ଆଉ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।